ଏଠି ଦେଇଛି ତୁମର କ'ଣ ନା ଯେ ସଂଖ୍ୟାଗ୍ରହ ଦେଇଛି ତୁମର ଦେଖ ଏଇ ସଂଖ୍ୟାଗ୍ରହ ତୁମେ କ'ଣ କରିବ ପାଞ୍ଚ ୱାନ୍ ବାଇ ଥ୍ରୀ ମାଇନସ୍ ୱାନ୍ ପଏଣ୍ଟ ଟୁ ଜିରୋ ମାଇନସ୍ ଟୁ ଅଫ୍ ୱାନ୍ ବାଇ ଫୋର୍ ଫୋର୍ ପଏଣ୍ଟ ୱାନ୍କୁ ତୁମେ ସଂଖ୍ୟା ରେଖାରେ ଦେଖେଇବ ତାହେଲେ ଦେଖ ପ୍ରଥମେ ହେଲା ପାଞ୍ଚ ତାହେଲେ ପାଞ୍ଚ କେଉଁଠି ଦେଖ ଏଇଠୁ ଆରମ୍ଭ ହେଉଛି ତୁମର କେତେ ନା ଶୂନ ବା ଜିରୋ ତାହେଲେ ପାଞ୍ଚ ଆସିଲା ତୁମର କେଉଁଠି ଏଇଟା ଆସିଲା ତୁମର ପାଞ୍ଚ ବର୍ତ୍ତମାନ ଦେଖାଇଦେଲ ପାଞ୍ଚଟା ହେଉଛି ତୁମର ପୂର୍ଣ୍ଣ ସଂଖ୍ୟାଟା ତେଣୁ ସଂଖ୍ୟା ରେଖାରେ ତୁମେ ସାଙ୍ଗେ ସାଙ୍ଗେ ଦେଖାଇଥିଲ ତାପରେ ଆସିଲା ୱାନ୍ ବାଇ ଥ୍ରୀ ଦେଖ ୱାନ୍ ବାଇ ଥ୍ରୀଟା କାହା ଭିତରେ ରହୁଛି ୱାନ୍ ବାଇ ଥ୍ରୀଟା ଜିରୋରୁ ୱାନ୍ ଭିତରେ ରହୁଛି ଓକେ ଯଦି ତୁମେ କ'ଣ କରିବ ଏଇ ଯେଉଁ ଜିରୋରୁ ୱାନ୍ ଭିତରେ ଯେତେ ସଂଖ୍ୟା ଅଛି ତାକୁ ତୁମେ ତିନି ଭାଗରେ ବିଭକ୍ତ କରିଦିଅ ଏକ ଦୁଇ ତିନି ଗୋଟେ ଭାଗ ଦୁଇ ଭାଗ ତିନି ଭାଗ ତାହେଲେ ଏଇ ପାର୍ଟଟା ହେଉଛି ତୁମର କେତେ ଏଇଟା ହେଲା ତୁମର ୱାନ୍ ବାଇ ଥ୍ରୀ କେଉଁଠୁ ଏଇଠୁ ପର୍ଯ୍ୟନ୍ତ ୱାନ୍ ବାଇ ଥ୍ରୀ ସେଇଭଳି ଭାବରେ ତାପରେ ସଂଖ୍ୟା ହେଲା ମାଇନସ୍ ୱାନ୍ ପଏଣ୍ଟ ଟୁ ୱାନ୍ ପଏଣ୍ଟ ଟୁ ମାନେ କ'ଣ ତାହେଲେ ଦେଖ ଏପର୍ଯ୍ୟନ୍ତ ହେଲା ମାଇନସ୍ ୱାନ୍ ଓକେ ଜିରୋରୁ ମାଇନସ୍ ୱାନ୍ ମାଇନସ୍ ୱାନ୍ ପଏଣ୍ଟ ଟୁ ତାମାନେ କ'ଣ ଦେଖ ମାଇନସ୍ ୱାନ୍ ରୁ ମାଇନସ୍ ଟୁ ମାଇନସ୍ ୱାନ୍ ତ ଆସିଗଲା ତାପରେ ଏକ୍ସଟ୍ରା କେତେ ଅଛି ପଏଣ୍ଟ ଟୁ ତାହେଲେ ପଏଣ୍ଟ ଟୁ ହେଲେ ପଏଣ୍ଟ ଟୁ ତୁମର କେଉଁଠି ପାଖାପାଖି ଆସିବ ଏଇଠି ଆସିବ ଏଇ ପାଖାପାଖି ତାହେଲେ ଏଇଠୁ ଏପର୍ଯ୍ୟନ୍ତ ମୂଲ୍ୟ କେତେ ହେଇଗଲା ଏଇଠୁ କେଉଁ ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ହେଲା ମାଇନସ୍ ୱାନ୍ ପଏଣ୍ଟ ଟୁ ସେଭଳି ଭାବରେ ଜିରୋ ତାହେଲେ ଜିରୋଟା ତୁମର କେଉଁଠି ଆସିବ ଦେଖ ଜିରୋଟା ସବୁବେଳେ ଏଇଠି ହିଁ ଆସିବ ଏଇଠି ଜିରୋ ଆସିଲା ତାପରେ ଆସିଲା ମାଇନସ୍ ଟୁ ଅଫ୍ ୱାନ୍ ବାଇ ଫୋର୍ ମାଇନସ୍ ଟୁ ତାହେଲେ ମାଇନସ୍ ଟୁ ହେଲା କେଉଁଟା ଏଇଟା ମାଇନସ୍ ଟୁ ମାଇନସ୍ ଟୁ ଅଫ୍ ୱାନ୍ ବାଇ ଫୋର୍ ୱାନ୍ ବାଇ ଫୋର୍ ମାନେ କହୁଛି ଏପର୍ଯ୍ୟନ୍ତ ଜିରୋରୁ ହେଲା ମାଇନସ୍ ଟୁ ତାହେଲେ ତାପରେ ଯେତେବେଳେ ହେଲା ମାଇନସ୍ ଟୁରେ ଥ୍ରୀ ଭିତରେ ଯେତିକି ସଂଖ୍ୟା ରହିଲା ତାକୁ ତୁମେ କ'ଣ କର ଚାରି ଭାଗରେ ବିଭକ୍ତ କରିଦିଅ ଚାରି ଭାଗରେ ବିଭକ୍ତ କରିଦିଅ ଦୁଇ ତିନି ଚାରି ହେଲା ତାହେଲେ ଏଇ ପାହାଟା ହେଇଯିବ ୱାନ୍ ବାଇ ଫୋର୍ ତାପରଟା ଟୁ ବାଇ ଫୋର୍ ତାପରେ ଥ୍ରୀ ବାଇ ଫୋର୍ ବାଇ ଫୋର୍ ତାହେଲେ ତୁମର ଏଇ ଗୋଟେ ହେଲା କେତେ ନା ମାଇନସ୍ ଟୁ ଅଫ୍ ୱାନ୍ ବାଇ ଫୋର୍ କେଉଁଠୁ କେଉଁ ପର୍ଯ୍ୟନ୍ତ ଏଇଠୁ ପର୍ଯ୍ୟନ୍ତ ବୁଝିପାରିଲ ତାପରେ ସଂଖ୍ୟାଟି କେତେ ଅଛି ତାପରେ ଅଛି ଫୋର୍ ପଏଣ୍ଟ ୱାନ୍ ଫୋର୍ ପଏଣ୍ଟ ୱାନ୍ ମାନେ କ'ଣ ତାହେଲେ ଏଇଟା ହେଲା ଫୋର୍ ଏପର୍ଯ୍ୟନ୍ତ ଜିରୋ ଏପର୍ଯ୍ୟନ୍ତ ଫୋର୍ ୱାନ୍ ମାନେ କେତେ ଆସିବ ଏଇଠି ଆସିବ ତୁମ ସଂଖ୍ୟାଟା ତ ଏଇଟା ହେଇଯିବ ତ କେତେ ଫୋର୍ ପଏଣ୍ଟ ୱାନ୍ ଯଦି ତୁମକୁ ଦିଆହେଇଥାନ୍ତା କେତେ ନା ଟୁ ଅଫ୍ ୱାନ୍ ବାଇ ଥ୍ରୀ ତାହେଲେ ତୁମେ କେମିତି ଦେଖେଇଥାନ୍ତ ଟୁ ଅଫ୍ ୱାନ୍ ବାଇ ଥ୍ରୀ ମାନେ ତୁମେ ପ୍ରଥମେ କେଉଁ ଯାଏଁ ପଳେଇ ଆସିବ ଫାର୍ଷ୍ଟ ଟୁ ତାପରେ ୱାନ୍ ବାଇ ଥ୍ରୀ ୱାନ୍ ବାଇ ଫୋର୍ ନୁହେଁ ତାପରେ ଦେଖ ଟୁରୁ ଥ୍ରୀ ଯେତିକି ସଂଖ୍ୟା ତାକୁ ତିନି ଭାଗରେ ବିଭକ୍ତ କରିଦିଅ ତାହେଲେ ଏଥିରୁ ଗୋଟେ ଭାଗ ନେବ ଏଇ ଭାଗ ହେଲା ତାହେଲେ ଏଇଟା ହେଲା କେତେ ଆର ମୂଲ୍ୟ ଆସିଥାନ୍ତା ଟୁ ଅଫ୍ ୱାନ୍ ବାଇ ଥ୍ରୀ ଯଦି ତୁମେ ପଚାରିଥାନ୍ତା ଥ୍ରୀ ବାଇ ଟୁ ଥ୍ରୀ ବାଇ ଟୁ ତୁମେ କେତେ ଲେଖିଥାନ୍ତ ୱାନ୍ ଅଫ୍ ୱାନ୍ ବାଇ ଟୁ ତାହେଲେ ୱାନ୍ ଅଫ୍ ୱାନ୍ ବାଇଟା କେତେ ଦେଖେଇବ ତାହେଲେ ୱାନ୍ ଅଫ୍ ୱାନ୍ ବାଇଟା କେତେ ଆସିଲା ପ୍ରଥମେ କେଉଁ ଯାଏଁ ପଳେଇ ଆସିବ ତୁମେ ୱାନ୍ ଯାଏଁ ପଳେଇ ଆସିବ ୱାନ୍ ବାଇ ଟୁ ତାମାନେ କ'ଣ ଏଇଟା ଅଧାଟା ଏଇଟା ହେଇଯିବ ୱାନ୍ ଅଫ୍ ୱାନ୍ ବାଇ ଟୁଟା ଆସିଗଲା ଓକେ ତ ଏହିପରି ଭାବରେ ତୁମେ କ'ଣ ସଂଖ୍ୟା ରେଖା ଉପରେ ତୁମେ ଭଗ୍ନାଶ ହଉ ପୂର୍ଣ୍ଣ ସଂଖ୍ୟା ହଉ ଯାହା ବି ତାକୁ ଦର୍ଶାଇ ପାରିବ